ଆପଣଙ୍କ ଦାନ୍ତ ଯଦି ପୋକ ଖାଉଛି ଆପଣ କେମିତି ଜାଣିବେ ତାକୁ ଫିଲିଂ କରିବେ ନା ରୁଟ୍ କେନାଲ କରିବେ ବୋଲି। ଓକେ, ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଦାନ୍ତ ଆମର ଥାଏ ତା ଉପରେ 3ଟା ଲେୟାର ଥାଏ। ଗୋଟେ ଏନାମେଲ୍, ଡେଣ୍ଟିନ୍, ତା ଭିତରେ ଥାଏ ପଲ୍ପ ଚାମ୍ବର। ଯେଉଁ ଏନାମେଲ୍ଟା ଅଛି, ଯେଉଁ ଆମର ପୋକ ଖାଇଛି ସେଇଟା ଯଦି ଏନାମେଲ୍ ଯାଏଁ ହିଁ ବ୍ୟାପିଛି ତାହେଲେ ଆମେ ଫିଲିଂ କରିଦେଲେ ଦାନ୍ତଟା ବଞ୍ଚିଯିବ। ଯଦି ସେଇ ପୋକ ଖାଇବାଟା ଆମର ଡେଣ୍ଟିନ୍ ଯାଏଁ ବ୍ୟାପି ଗଲାଣି ତାହେଲେ ଆପଣଙ୍କୁ ପେନ୍ ଷ୍ଟାର୍ଟ ହେବ, ନହେଲେ ସେନ୍ସିଟିଭିଟି ହେବ। ଯଦି ପେନ୍ ହେଉଛି ଆଉ ବହୁତ କଣ୍ଟିନ୍ୟୁଅସଲି ପେନ୍ ରହୁଛି ତାହେଲେ ଆପଣଙ୍କୁ ଏକ୍ସରେ କରିକି ଦେଖିବାକୁ ପଡ଼ିବ ଯେ ସେଇ ଇନଫେକ୍ସନ୍ଟା ବ୍ୟାପିଛି କେତେ ଦୂର ଯାଏଁ ବୋଲି। ଯଦି ଅଧିକ ବ୍ୟାପିଛି ତାହେଲେ ରୁଟ୍ କେନାଲ କରିବାକୁ ପଡ଼ିବ। ଯଦି କମ୍ ବ୍ୟାପିଛି ତାହେଲେ ଗୋଟେ ଟେମ୍ପୋରାରୀ ରେଷ୍ଟୋରେସନ୍ ଦିଆଯାଏ 21 ଡେଜ୍ ପାଇଁ। 21 ଡେଜ୍ ଯାଏଁ ଦେଖାଯାଏ ଯେ ସେଇଟା ଆପଣଙ୍କୁ ପେନ୍ ହେଉଛି ନା ନାହିଁ ବୋଲି। ଯଦି ପେନ୍ ହେବନି 21 ଡେଜ୍ ଯାଏ ତାହେଲେ ଫିଲିଂ କରିଦେଲେ ଚଳିଯିବ। ଯଦି ସେ ଇନଫେକ୍ସନ୍ଟା 3 ନମ୍ବର ଷ୍ଟେଜ୍ରେ ହେଲା, ଯଦି ଇନଫେକ୍ସନ୍ଟା ପୁରା ପଲ୍ପ ଚାମ୍ବର ଯାଏଁ ଅଲରେଡ଼ି ବ୍ୟାପି ଗଲାଣି ତାହେଲେ ଆପଣଙ୍କୁ ବାଧ୍ୟ ରୁଟ୍ କେନାଲ କରିବା ପାଇଁ। ଯଦି ରୁଟ୍ କେନାଲ କରିବା ପାଇଁ ଆପଣ ଯଦି ଇଚ୍ଛୁକ ନାହାନ୍ତି ତାହେଲେ ସେ ଦାନ୍ତକୁ ଉପାଡ଼ି ଫୋପାଡ଼ି ଦେବେ। ତ ଏଇ 3ଟା ଷ୍ଟେଜ୍ ଅଛି। ଯଦି ଏନାମେଲ୍ ଯାଏଁ ବ୍ୟାପିଛି ତାହେଲେ ଫିଲିଂ, ଯଦି ଡେଣ୍ଟିନ୍ ଯାଏଁ ବ୍ୟାପିଛି ତାହେଲେ ଏକ୍ସରେ କରିକି ଦେଖନ୍ତୁ ଅଧିକ ବ୍ୟାପିଛି ନା କମ୍ ବ୍ୟାପିଛି, ଆଉ ଗୋଟେ ଟେମ୍ପୋରାରୀ ଦେଇକି 21 ଦିନ ଯାଏଁ ୱେଟ୍ କରନ୍ତୁ। ଯଦି ପେନ୍ ହେଉନି ତାହେଲେ ଫିଲିଂ କରିଦେଲେ ଚଳିବ। ଯଦି ସେ ଇନଫେକ୍ସନ୍ଟା ଅଲରେଡ଼ି ପଲ୍ପ ଯାଏଁ ବ୍ୟାପି ଗଲାଣି ତାହେଲେ ଆପଣ ତାକୁ ରୁଟ୍ କେନାଲ ହିଁ କରିବାକୁ ପଡ଼ିବ। ସେଇଟା ଫିଲିଂରେ ରହିବ ନାହିଁ। ଜବରଦସ୍ତି ଫିଲିଂ କରନ୍ତୁ ନାହିଁ। ସେ ଇନଫେକ୍ସନ୍ଟା ଯଦି ଭିତରେ ଆହୁରି ଇନଫେକ୍ଟେଡ଼ ହେଇଯିବ ତାହେଲେ ସେ ଜାଗାକୁ ଫୁଲେଇ ଦେବ। ଧନ୍ୟବାଦ। ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବାଏ ବାଏ।